ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 17 ତାରିଖ, ମଙ୍ଗଳବାର। ଆପଣମାନଙ୍କୁ ସୁପ୍ରଭାତ। ତେବେ ସ୍ୱାଗତ କରୁଛି ମୁଁ ମୋର ଅସମ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ। ତେବେ ଆଜି ଦିନର ବଡ଼ ଖବର ଯାହା ବି ରହିଛି, ସେ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଗତକାଲି ପୁରୁଷ ହକି ବିଶ୍ୱକପ୍ରେ ନେଦରଲ୍ୟାଣ୍ଡସ୍ କ୍ରମାଗତ ଦ୍ୱିତୀୟ ଥର ପାଇଁ ଚିଲିକୁ 3-2 ଗୋଲରେ ପରାସ୍ତ କରିଦେଇଛି, ଯାହାକି ଏକ ଉଲ୍ଲେଖନୀୟ ଘଟଣା। ତାପର ଦ୍ୱିତୀୟ ମ୍ୟାଚ୍ ଥିଲା ଅଷ୍ଟ୍ରେଲିଆ ଏବଂ ଆର୍ଜେଣ୍ଟିନା ଆର୍ଜେଣ୍ଟିନା ମଧ୍ୟରେ। ଅଷ୍ଟ୍ରେଲିଆ ତିନିଥର ବିଶ୍ୱ ବିଜେତା ହେଇ ମଧ୍ୟ ଆର୍ଜେଣ୍ଟିନା ଦଳ ତାକୁ ମ୍ୟାଚ୍କୁ ଡ୍ର ରଖିବାରେ ସଫଳ ହୋଇଛି। ଦଳ 3-3 ସମାନ ଗୋଲରେ ପରିସ୍ଥିତି ବରାବର ରଖି ମ୍ୟାଚ୍କୁ ଡ୍ର କରିବାରେ ଏବଂ ପଏଣ୍ଟକୁ ଭାଗ କରିବାରେ ସଫଳ ହୋଇଛି। ତେବେ ଆଜିର ମ୍ୟାଚ୍ ରହିଛି ଦକ୍ଷିଣ କୋରିଆ ସାଙ୍ଗରେ ଜାପାନ ଏବଂ ଦ୍ୱିତୀୟ ମ୍ୟାଚ୍ ରହିଛି ଜର୍ମାନୀ ଏବଂ ବେଲଜିୟମ ମଧ୍ୟରେ। ଦୁଇଟି ଯାକ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ହିଁ ଖେଳ ହେବାର ପ୍ରୋଗ୍ରାମ ଯାହା ସିଡ୍ୟୁଲ୍ ରଖାହେଇଛି। ତେବେ ଦ୍ୱିତୀୟ ଖବରକୁ ଆମେ ଆଖି ପକାଇବା ପୂର୍ବରୁ, ତେବେ ଯାହା ବି ନିକଟରେ ହେଇଯାଇଛି ଆମର ପ୍ରଦର୍ଶନୀ ପଡ଼ିଆ ଏକାମ୍ରହାଟରେ ଡଟ୍ ଫେଷ୍ଟିଭାଲ, ଯାହାକି ହକି ବିଶ୍ୱକପ୍ ପାଇଁ ହୋଇଛି। ଡଟ୍ ଫେଷ୍ଟିଭାଲରେ ଗତକାଲି ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ରହିଥିଲେ ପଞ୍ଜାବୀ ବଲିଉଡ ଗାୟିକା ହର୍ଷଦୀପ କୌର, ଯିଏକି ଏକ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ। ତାଙ୍କର କବିରା, ହିର ଏବଂ ଚନ୍ନା ମେରେୟା ଭଳି ବହୁ ଲୋକପ୍ରିୟ ଗୀତକୁ ସେ ଗାଇ ଦର୍ଶକଙ୍କ ଭିତରେ ଏକ ସଙ୍ଗୀତର ମାହୋଲ ସୃଷ୍ଟି କରିପାରିଥିଲେ। ଆମର ଓଡ଼ିଶାର କଣ୍ଠଶିଳ୍ପୀ ଦୀପ୍ତିରେଖା ମଧ୍ୟ ବହୁ ଭଲ ଭଲ ଗୀତ ଗାଇ ଲୋକମାନଙ୍କ ମନକୁ ଖୁସି କରିପାରିଥିଲେ। ତେବେ ଏହି ଡଟ୍ ଫେଷ୍ଟିଭାଲଟି ଅନ୍ତର୍ଜାତୀୟ ଫୁଡ୍ ଫେଷ୍ଟିଭାଲ ଏକ ବିରାଟ ଆୟୋଜନ କରାଯାଇଛି, ଯେଉଁଥିରେ 16ଟି ଦେଶର ବିଭିନ୍ନ ଖାଦ୍ୟ ସାମଗ୍ରୀର ଷ୍ଟଲ୍ ଲାଗିଛି। ତେଣୁ ଦର୍ଶକମାନେ ବହୁ ଏହାର ମଜା ନେବା ସହିତ ସେମାନଙ୍କ ପରିବାର ପ୍ରିୟଜନମାନଙ୍କୁ ନେଇ ଆସିକି ସେମାନେ ଏଠାରେ ତାଙ୍କର ମନୋରଞ୍ଜନ କରିପାରୁଛନ୍ତି। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରିୟ ଡାକୋଟା ବିମାନକୁ ଓଡ଼ିଶା ଅଣାଯିବାର ଯେଉଁ ବନ୍ଦୋବସ୍ତ ଚାଲିଛି, ତେବେ ସୂଚନା ମିଳୁଛି କି ଆଜି କୋଲକାତାରୁ ଡାକୋଟା ବିମାନଟି ତାର ପ୍ରତିଟି ଅଂଶ ଖଣ୍ଡ ଖଣ୍ଡ ହୋଇ ପାର୍ସଲ ହୋଇସାରିଛି। ଆଜି ସନ୍ଧ୍ୟା ସୁଦ୍ଧା କୋଲକାତାରୁ ଆସି ଓଡ଼ିଶାରେ ପହଞ୍ଚିବାର ବ୍ୟବସ୍ଥା ଅଛି। ତେଣୁ ଯଦି କୋଲକାତାରୁ ଆଣି ବର୍ତ୍ତମାନ ଆଜି ଆସିଯାଏ, ତେବେ କିଛି ସମୟ ଭିତରେ ଆମର ସଡ଼କ ପରିବହନ ମାଧ୍ୟମରେ ତାର ପ୍ରତ୍ୟେକ ଖଣ୍ଡ ଆସି ପହଞ୍ଚିଯିବ ଓଡ଼ିଶାରେ। ତେଣୁ ଏହା ଓଡ଼ିଶାରେ ଏକ ସଂଗ୍ରହାଳୟ ରୂପେ ରଖାଯାଇ ବିଭିନ୍ନ ପ୍ରକାର ଲୋକଙ୍କୁ ତାଙ୍କୁ ସେଠାରେ ଏକ ମ୍ୟୁଜିୟମ ହେବାର ମଧ୍ୟ ସମ୍ଭାବନା ହୋଇଛି। କାରଣ ଯାହାକି ଏକ ଦେଖିବା ପାଇଁ ଜିନିଷ ଯେ ଡାକୋଟା ବିମାନରେ ଦୁର୍ଦ୍ଧର୍ଷ ପାଇଲଟ ବିଜୁ ପଟ୍ଟନାୟକ କିଭଳି ତାଙ୍କର ପାଇଲଟ ସେମାନେ ତାଙ୍କର ଜୀବନ ସେଇ ପ୍ରିୟ ତାଙ୍କର ଡାକୋଟା ବିମାନରେ ସେ ପୁରା ଅତି ନିର୍ଭୀକ ଭାବରେ ଉଡ଼ାଇଥିଲେ, ତାହା ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ଏକ ଗର୍ବ ଏବଂ ଗର୍ବର ପରିଚୟ। ତେବେ ବହୁ ଦୁଃଖଦ ଘଟଣାଟିଏ ମଧ୍ୟ ଗତକାଲି ଘଟିଯାଇଛି। କଟକର ମଧୁପାଟଣା ଅଞ୍ଚଳରେ ଜଣେ ମା ତାର ଶିଶୁକୁ, ପୁତ୍ରକୁ ବେକରେ ବ୍ଲେଡ୍ ଲଗାଇ ହତ୍ୟା କରିବା ପରେ ତାପରେ ସେ ନିଜେ ମଧ୍ୟ ରୁମରେ ଶାଢ଼ୀରେ ବେକରେ ଆତ୍ମହତ୍ୟା କରିଛି ଓ ଏହା ଏକ ଚାଞ୍ଚଲ୍ୟକର ଘଟଣା ମଧୁପାଟଣାର ଶ୍ରୀରାମ ନଗର ଅଞ୍ଚଳରେ ଖେଳି ଯାଇଛି। ପଡ଼ିଶା ଘରର ଯେତେବେଳେ ଦେଖିଲେ କି ସେ ଦିନ 10ଟା ପର୍ଯ୍ୟନ୍ତ ରୁମର କବାଟ ଖୋଲି ନଥିଲେ, ତେଣୁ ତାଙ୍କର ସନ୍ଦେହ ହୋଇଥିଲା। ପୋଲିସକୁ ଡାକି ସେମାନେ ଶବର ପ୍ରଥମେ ଶବକୁ ଉପରୁ ତଳକୁ ଆଣିଥିଲେ ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସାମ୍ନାରେ ଭିଜୁଆଲ ରେକର୍ଡିଂ କରାଯାଇ ଶବକୁ ତଳକୁ ଅଣା ହୋଇଥିଲା। ଏଇଭଳି ଘଟଣା କଟକରେ ଏକ ଶୋକର ଛାୟା ଖେଳି ଦେଇଛି। ତେଣୁ ଏହାର ତଦନ୍ତ ଚଳାଇଛି ପୋଲିସ। କ'ଣ ରହିଥିଲା ଘଟଣା, କାହାର ଏଥିରେ ସମ୍ପୃକ୍ତି ଅଛି, ଏହା ହତ୍ୟା ନା ଆତ୍ମହତ୍ୟା, ଏହା ମଧ୍ୟ ବର୍ତ୍ତମାନ ମିଷ୍ଟ୍ରିରେ ରହିଯାଇଛି। ତେବେ ଯାହା ଦେଖାଯାଉଛି, ଏହି ଘଟଣା ଆଗକୁ ମଧ୍ୟ ବହୁତ ତୀବ୍ର ଭୟଙ୍କର ରୂପ ନେଇପାରେ। ତେବେ ଆଜିର ଯାହା ବି କିଛି ମୁଖ୍ୟ ଖବର ଥିଲା, ଆଜି ଆମେ ଆଲୋଚନା କଲେ ଏବଂ ଯାହା ବି ଆପଣ ନିକଟରେ ଆଗକୁ କିଛି ଅପଡେଟ୍ସ ପାଇବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।